ଆଜି ବସଷ୍ଟାଣ୍ଡ ଦୁର୍ଗା ପୂଜା କମିଟି ବୀରମହାରାଜପୁର ଦ୍ୱାରା ଆସନ୍ତା ଦୁର୍ଗା ପୂଜା ପାଇଁ ଶୁଭ ସ୍ତମ୍ଭ ସ୍ଥାପନ କରାଯାଇଛି। ଆସନ୍ତା ଆଶ୍ୱିନ ମାସରେ ହେବ ମା ଦୁର୍ଗାଙ୍କର ପବିତ୍ର ପୂଜା। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମା ଦୁର୍ଗାଙ୍କର ପୂଜା ବଡ଼ ଧୁମଧାମରେ ହେବ। ବସଷ୍ଟାଣ୍ଡ ଦୁର୍ଗା ପୂଜା କମିଟି ପାଳନ କରୁଛି ତାର 27ତମ ଦୁର୍ଗା ପୂଜା। ଏହି ଅବସରରେ କମିଟିର କର୍ମକର୍ତ୍ତାମାନେ ଆଜି ମା ଦୁର୍ଗାଙ୍କର ପୂଜା ପାଇଁ ଶୁଭସ୍ତମ୍ଭ ସ୍ଥାପନ କରିଛନ୍ତି। ଏ ବର୍ଷ ମଧ୍ୟ ଦୁର୍ଗା ପୂଜାକୁ ବଡ଼ ଆଡ଼ମ୍ବରରେ ପାଳନ କରାଯିବ ବୋଲି କମିଟିର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। କମିଟିର କର୍ମକର୍ତ୍ତାମାନେ ହେଲେ ସଭାପତି ଶ୍ରୀଯୁକ୍ତ ବିଷ୍ଣୁଚରଣ ପଣ୍ଡା, ଉପସଭାପତି ଶ୍ରୀଯୁକ୍ତ ମନୋଜ ଦାସ, ସମ୍ପାଦକ ଶ୍ରୀଯୁକ୍ତ ପ୍ରାଣବନ୍ଧୁ ଦେହୁରୀ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ନାରାୟଣ ବେହେରା। ସକ୍ରିୟ ସଭ୍ୟମାନେ ହେଲେ ଶ୍ରୀଯୁକ୍ତ ରିକୁନ ପଣ୍ଡା, ଶ୍ରୀଯୁକ୍ତ ସରୋଜ ମିଶ୍ର, ଶ୍ରୀଯୁକ୍ତ ସନ୍ତୋଷ ବେହେରା, ଶ୍ରୀଯୁକ୍ତ କିଷାନ ଦେହୁରୀ, ଶ୍ରୀଯୁକ୍ତ ନୃପଲାଲ ମେହେର, ଶ୍ରୀଯୁକ୍ତ ଆୟୁଷ ଅଗ୍ରୱାଲ, ଶ୍ରୀଯୁକ୍ତ ବାବଲୁ ଅଗ୍ରୱାଲ, ଶ୍ରୀଯୁକ୍ତ ଦେବରାଜ ପୁରୋହିତ ଓ ଅନ୍ୟମାନେ। ଏ ବର୍ଷ କର୍ତ୍ତା ହୋଇଛନ୍ତି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ପଣ୍ଡା ଏବଂ ତାଙ୍କ ଧର୍ମପତ୍ନୀ ରାଜଶ୍ରୀ ପଣ୍ଡା।